ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। 100 କିଲୋମିଟର ଚାଲି ଚାଲି ଜଙ୍ଗଲରେ ପହଞ୍ଚିଛି ବାଘ। ପ୍ରାକୃତିକ ପରିବେଶର ଧ୍ୱଂସ କାରଣରୁ ଅନେକ ସମୟରେ ଜଙ୍ଗଲୀ ପଶୁମାନେ ଜନବସତି ମଧ୍ୟକୁ ପଶିଆସି ଅନେକ ଥର ଧନଜୀବନ ନଷ୍ଟ କରିବାରେ ଲାଗିଛନ୍ତି। ସେମାନଙ୍କର ଗତିବିଧି ଉପରେ ସବୁ ସମୟରେ ନଜର ରଖିବା ସମ୍ଭବ ହେଉନାହିଁ। ତେବେ ଏକ ମହାବଳ ବାଘର ଗତିବିଧି ଜାଣିବାକୁ ଜଙ୍ଗଲ ବିଭାଗ ପକ୍ଷରୁ ତା ଶରୀରରେ ଏକ ରେଡ଼ିଓ କଲର୍ ଖଞ୍ଜା ଯାଇଥିଲା। ପରବର୍ତ୍ତୀ ସମୟରେ ଯାହା ଘଟିଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେହି ବାଘଟି ଭାରତ ପଟୁ ନଦୀ ନାଳ ଦେଇ ପାଖାପାଖି 100 କିଲୋମିଟର ଯାତ୍ରା କରିବା ପରେ ତାକୁ ବାଂଲାଦେଶ ମଧ୍ୟରେ ଠାବ କରାଯାଇଛି। ଜଣାଯାଇଛି ଯେ ଜଙ୍ଗଲୀ ବିଭାଗ କର୍ମଚାରୀମାନେ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଏକ ମହାବଳ ବାଘ ଦେହରେ ରେଡ଼ିଓ କୋଲାର ଖଞ୍ଜିଥିଲେ। ଏହା ପରବର୍ତ୍ତୀ ସମୟରେ ବାଘଟି ସୁନ୍ଦରବନ ମଧ୍ୟ ଦେଇ ବାଂଲାଦେଶ ଆଡ଼କୁ ଯାତ୍ରା ଆରମ୍ଭ କରିଥିଲା। ପାଖାପାଖି 4 ମାସ କାଳ ଚାଲିବା ପରେ 100 କିଲୋମିଟର ଦୂରତା ଅତିକ୍ରମ କରି ସେ ବାଂଲାଦେଶ ମଧ୍ୟରେ ଥିବା ସୁନ୍ଦରବନରେ ପ୍ରବେଶ କରିଥିଲା। ତାହାର ଯାତ୍ରା ପଥରେ ଥିବା ଉକ୍ତ ଯେଉଁ ମହାବଳ ବାଘ ଏକାଧିକ ଛୋଟ ବଡ଼ ନଦୀ ଅତିକ୍ରମ କରିଥିଲା, ସେଥିମଧ୍ୟରୁ କିଛି ନଦୀର ପ୍ରସ୍ତ 1 କିଲୋମିଟର ଯେଉଁ ରହିଛି 1 କିଲୋମିଟରରୁ ଅଧିକ ଥିଲା। ଜଙ୍ଗଲ ବିଭାଗ କର୍ମଚାରୀଙ୍କ କହିବା ଅନୁଯାୟୀ ଉକ୍ତ ବାଘକୁ ବସିରହାଟ ରେଞ୍ଜ ଅଧୀନରେ ହରିଖାଲି କ୍ୟାମ୍ପ ବିପରୀତ ପାର୍ଶ୍ୱରେ ଥିବା ହରିଣଭଙ୍ଗା ଜଙ୍ଗଲରେ ଧରାଯାଇଥିଲା। ତାହା ଦେହରେ ରେଡ଼ିଓ କୋଲର ଖଞ୍ଜିବା ପରେ ଜଙ୍ଗଲ ବିଭାଗ କର୍ମଚାରୀ ତାକୁ ପୁଣି ଜଙ୍ଗଲ ମଧ୍ୟରେ 2020 ମେ 27 ତାରିଖରେ ଛାଡ଼ି ଦେଇଥିଲେ। ଭାରତୀୟ ସୀମାରେଖା ମଧ୍ୟରେ ତା କିଛି ଦିନ ବୁଲାଚଲା କରିବା ପରେ ବାଂଲାଦେଶ ସୁନ୍ଦରବନରେ ତଳପଟି ଦ୍ୱୀପ ଆଡ଼କୁ ମୁହାଁଇଥିଲା। ତାହା ଦେହରେ ଲାଗିଥିବା ରେଡ଼ିଓ କୋଲାର ସଙ୍କେତ ପଠାଇବା ବନ୍ଦ କରିଦେବା ବେଳକୁ ଉକ୍ତ ବାଘ ଭାରତର ସୁନ୍ଦରବନ ପଟେ ଥିବା ହରିଣଭଙ୍ଗା ଓ କଟୁଆ ଝୁରୀ ଏବଂ ବାଂଲାଦେଶ ସୁନ୍ଦରବନ ଅଞ୍ଚଳରେ ଥିବା ତଳପଟି ଦ୍ୱୀପ ଅତିକ୍ରମ କରିସାରିଥିଲା। ଏହାର ଅବସ୍ଥିତି ଶେଷ ଥର ପାଇଁ 11 ମେ 2023 ତଳପଟି ଦ୍ୱୀପରେ ଠାବ କରାଯାଇଥିଲା। ସେବେଠାରୁ ତାହା ବାଂଲାଦେଶ ପଟେ ସୁନ୍ଦରବନ ମଧ୍ୟରେ ବିଚରଣ କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଜଣେ ଗୋଟେ ବାଘ 100 କିଲୋମିଟର ମହାବଳ ବାଘ ଚାଲି ଚାଲି ଯେଉଁ ପ୍ରବେଶ କରିଛି ଜଙ୍ଗଲକୁ, ନିଶ୍ଚିତ ଭାବରେ ବହୁତ ବଡ଼ କଥା। ତ ଏସବୁ ବିଷୟରେ ଆପଣଙ୍କର କ'ଣ କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ଭିତରେ କମେଣ୍ଟ, ସେୟାର, ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।